ପେଣ୍ଟିଂ ଦେଖୁଚ? ଏ ପେଣ୍ଟିଂ ମୋ ନଣନ୍ଦ ଦୀପିକା କରିଛନ୍ତି। ଆକ୍ଚୁଆଲି ସେ ଏବେ ଅଏଲ୍ ପେଣ୍ଟିଂ ଶିଖୁଛନ୍ତି, ତାଙ୍କର ପେଣ୍ଟର ହେବାକୁ ବହୁତ ଇଚ୍ଛା। ସେଇଥିପାଇଁ ଦେଖୁନ, ହେ କେରୋସିନ, ପେଣ୍ଟିଂ, କଲର୍ସ ସବୁ କେମିତି ତଳେ ଏକା ସାଙ୍ଗରେ ପଡ଼ିଛି। ପେଣ୍ଟିଂଟା ଅଧା ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି, ଯେମିତି ଆମ ପରିଚୟ ଅଧା। ଆମେ ଏପର୍ଯ୍ୟନ୍ତ କେହି କାହାକୁ ଜାଣିନେ, ଆମେ ଚାହିଁଲେ ଭଲ ଫ୍ରେଣ୍ଡସ୍ ହୋଇପାରିବା। ତମେ ମୋତେ ବହୁତ ଭଲ ଲାଗୁଛ। ଆପଣ ବି ଆପଣ ନୁହଁ, ତମେ। ନିଜ ଜୀବନକୁ ବାଜି ଲଗେଇ ତମେ ମୋ ଜୀବନ ବଞ୍ଚାଇଲ, ସେଥିପାଇଁ ଥ୍ୟାଙ୍କ୍ସ। ନୋ ଥ୍ୟାଙ୍କ୍ସ, ମୁଁ ଯାହା କରିଛି ଗୋଟେ ମଣିଷ ହିସାବରେ ମୋ କର୍ତ୍ତବ୍ୟ ଭାବି କରିଛି। ମୋ ଜାଗାରେ ତମେ ବି ଥିଲେ ଠିକ୍ ସେୟା କରିଥାନ୍ତ। ଏନିୱେଜ୍, ମୁଁ ତମ ପାଇଁ ସଲ୍ଟା ଆଣିଛି, ତମକୁ ଶୀତ ଲାଗିଲେ ଘୋଡ଼େଇ ହେବ। ଏମିତିରେ ବି ପାଣିରେ ତମେ ବୁଡ଼ି ଯାଇଥିଲ, ତମକୁ ବହୁତ ଥଣ୍ଡା ବି ଲାଗୁଥିବ। ଦେଖ, ତମେ ଚାହିଁଲେ ମୋ ସହିତ ତମ ପ୍ରୋବ୍ଲେମ୍ ସେୟାର କରିପାରିବ। ତମେ ଏଇଟା ଘୋଡ଼େଇ ହୁଅ, ତମକୁ ବହୁତ ଥଣ୍ଡା ଲାଗୁଥିବ, ତମେ ଟିକେ ରେଷ୍ଟ କର, ମୁଁ ତମ ପାଇଁ କଫି ନେଇ ଆସୁଛି। ଆଉ ହଁ, ମୁଁ ତମ ଘର ଲୋକଙ୍କୁ ଇନଫର୍ମ କରିଦେଇଛି ତମେ ଏଇଠି ଅଛ, ବୋଧହୁଏ ସେମାନେ ତମକୁ ନେବା ପାଇଁ ଘରୁ ବାହାରି ଆସିଲେଣି। ମୋତେ ନଈକୁ ଡେଇଁବା ପାଇଁ ବାଧ୍ୟ କଲେ, ତାଙ୍କରି ପାଇଁ ମୁଁ ନଈକୁ ଡେଇଁଲି, କିନ୍ତୁ ସମସ୍ତଙ୍କୁ ଲାଗୁଛି ମୁଁ ଆତ୍ମହତ୍ୟା କରିବାକୁ ସେ ନଈକୁ ଡେଇଁଥିଲି। ଏ କଥା ଶୁଣି ସାଧ୍ୱୀଙ୍କୁ ଯେ କେତେ କଷ୍ଟ ହେଇଥିବ। ତମେ ପୁଣି ଆସିଗଲ, ଏଇସବୁ କିଛି ଯାହା କିଛି ବି ହେଲା ତମରି ପାଇଁ, ତମେ ମୋତେ ମାରିବାକୁ ଚେଷ୍ଟା କରୁଥିଲ, ତଥାପି ତୁ ମରିଲୁନି, ବଞ୍ଚିଗଲୁ। ହଁ, ମା ଦୁର୍ଗା ମୋତେ ବଞ୍ଚେଇଲେ, ମୋତେ ବଞ୍ଚେଇବା ପାଇଁ ତାଙ୍କ ଦୂତ କରି ଦୁର୍ଗା ବାପାଙ୍କୁ ସେ ପଠେଇଲେ। ମା ଦୁର୍ଗାଙ୍କ କୃପା ଯେତେବେଳେ ମୋ ଉପରେ ଅଛି, ତମ ପାପ ଶକ୍ତି କିଛି ବି କରିପାରିବନି। ତୋ ଭାଗ୍ୟ ଭଲ ବୋଲି ତୁ ନଈକୁ ଡେଇଁକି ମଧ୍ୟ ବଞ୍ଚିଗଲୁ, ଏବେ ତତେ ଆଉ କିଏ ବଞ୍ଚେଇବ? ଏ ରୁମ୍ରେ ତୋ ଦୁର୍ଗା ଅପା ବି ନାହିଁ, ଏବେ ତୁ ମରିବୁ, ଏବେ ତୁ ନିଶ୍ଚୟ ମରିବୁ। ପାରିବନି ତପସ୍ୟା, ତମେ ମୋର କିଛି ବି କ୍ଷତି କରିପାରିବନି,
ସାତ୍ୱିକ ମୋତେ ନେବା ପାଇଁ ଘରୁ ବାହାରି ଆସିସାରିଲେଣି। ସେ ଯେକୌଣସି ପରିସ୍ଥିତିରେ ବି ଏଠି ପହଞ୍ଚି ପାରନ୍ତି। ଆସିବାକୁ ଦେ ସାତ୍ୱିକଙ୍କୁ, ସିଏ ତତେ ନେବା ପାଇଁ ଆସୁଛନ୍ତି ନା। ହେଲେ ସାତ୍ୱିକ ଜାଣିନାହାନ୍ତି ଯେ ସିଏ ତତେ ନେବା ପାଇଁ ନୁହଁ, ତୋ କୋକେଇକୁ ଉଠେଇବା ପାଇଁ ଏଠି ଆସୁଛନ୍ତି। ରାଗିଣୀ, କଫି ହେଇଗଲା? ହଁ। ଆଉ ତା ସହିତ କିଛି ସ୍ନାକ୍ସ ଦେଇଛ ତ? ଜଳଖିଆ ମୁଁ ବାଢ଼ି ସାରିଛି ବୋଉମା। ବୋଉମା, ଏସବୁ ମୁଁ ନେଇଯିବି? ନାଇଁ ନାଇଁ, ମୋତେ ଦିଅ, ମୁଁ ନେଇଯାଉଛି। ତମେ ରୋଷେଇ ଘରେ କାମ କରିଥାଅ ନା। ମରିବାକୁ ଚେଷ୍ଟା କରୁଥିଲ?
ନା ମୁଁ ଏସବୁ କରିନି, ମରିବାକୁ ଚାହୁଁନି ଅପା, ମରନ୍ତି ତ। ଯଦି ମରିବାକୁ ଚାହୁଁନ ତାହେଲେ ନିଜ ଦେହରେ କେରୋସିନ ଢାଳି ଦିଆସିଲ ଲଗେଇ କ'ଣ କରିବାକୁ ଚାହୁଁଥିଲ? କାହିଁକି ରାଧିକା, କାହିଁକି ତମେ ବାରମ୍ବାର ଏମିତି କରୁଛ? ଏମିତି କ'ଣ ହେଇଛି ଯେଉଁଥିପାଇଁ କି ତମେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛ? ଦେଖ ରାଧିକା, ମୁଁ ତମ ଭଉଣୀ ଭଳି ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ତମେ ମୋ ସହିତ ସେୟାର କରିପାର। କ'ଣ ତମ ଘରେ କିଛି ପ୍ରୋବ୍ଲେମ୍ ହେଇଛି? ତମ ଶାଶୁଘର ଲୋକ ତମ ସହିତ କିଛି ମିସ୍ବିହେଭ୍ କରୁଛନ୍ତି? ତମ ସ୍ୱାମୀ ତମ ମନରେ କିଛି କଷ୍ଟ ଦେଲା ଭଳି କହିଛନ୍ତି କି? ନାହିଁ ଅପା, ମୋ ସ୍ୱାମୀ ବହୁତ ଭଲ, ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଜାଣିଛ, ସେ ମୋତେ ସବୁବେଳେ ଖୁସିରେ ଦେଖିବାକୁ ଚାହାନ୍ତି। ତାହେଲେ ଅସୁବିଧା କ'ଣ? କାହିଁକି ତମେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଛ? ମୁଁ ଆତ୍ମହତ୍ୟା କରିବାକୁ ଚାହୁଁନି କି ନିଜକୁ ନିଜେ ମାରିବାକୁ ଚାହୁଁନି, ଘରେ କିଏ ମୋତେ ମାରିବାକୁ ଚେଷ୍ଟା କରୁଛି? ମୋତେ ଆତ୍ମହତ୍ୟା କରିବାକୁ ବାରମ୍ବାର ବାଧ୍ୟ କରୁଛି। କିଏ କିଏ ତମକୁ ସୁଇସାଇଡ୍ କରିବା ପାଇଁ ବାଧ୍ୟ କରୁଛି? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ତମକୁ ସେ କଥା କହିପାରିବିନି, କିଛି ବି କହିପାରିବିନି। ମୋତେ ବିଶ୍ୱାସ କର ଅପା, ମୋ ଜୀବନକୁ ନେଇ ମୁଁ ବହୁତ ଖୁସିରେ ଅଛି। କାହିଁକି ନା ସାତ୍ୱିକଙ୍କ ଭଳିଆ ଜଣେ ଏତେ ଭଲ ମଣିଷକୁ ମୁଁ ମୋ ସ୍ୱାମୀ ରୂପରେ ପାଇଛି। ମୁଁ ତାଙ୍କଠୁ କେବେ ବି ଅଲଗା ହେବାକୁ ଚାହେଁନି। ଅପା, ମୁଁ ମରିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁନି। ହଉ ହେଲା, ଆଉ କାନ୍ଦନି, ଆଉ ଜମା ବି କାନ୍ଦିବା ଦରକାର ନାହିଁ। ସହଜେ ତ ତମେ ଦୁର୍ବଳ ହେଇପଡ଼ୁଛ, ଏମିତି କାନ୍ଦିଲେ ତମ ଦେହ ଆହୁରି ଖରାପ ହେଇଯିବ। ରାଧିକା ଯଦି ମରିବାକୁ ଚାହୁଁନାହାନ୍ତି, ନିଜ ଜୀବନକୁ ନେଇ ଯଦି ସେ ଏତେ ଖୁସି ଅଛନ୍ତି, ତାହେଲେ କାହିଁକି ସେ ବାରମ୍ବାର ଏମିତି ସୁଇସାଇଡ୍ କରିବାକୁ ଚାହୁଁଛନ୍ତି? ସତରେ ମୁଁ କିଛି ବି ବୁଝିପାରୁନି। ବାପା, ସେମାନେ ଯେଉଁ ଠିକଣା ଦେଇଥିଲେ ଏଇଟା ବୋଧେ ସେଇ ଘର। ହଁ ବାପା, ଏଇଟା ହେଉଛି ସେଇ ଘର, ଦେଖୁନାହାନ୍ତି ସେଠି ଡେ ମେନ୍ସନ୍ ନାଁ ଲେଖା ହେଇଛି। ତାହେଲେ ଅପେକ୍ଷା କାହାକୁ ଚାଲ। ନାଇଁ ବାପା, ବାଟରେ ଆସିଲା ବେଳେ ମୁଁ ରାଧିକାଙ୍କ ବିଷୟରେ ଆପଣଙ୍କୁ ଯାହା ବି କହିଲି ସେ କଥା ଆପଣ କାହାକୁ ବି କହିବେନି, ମାଆଙ୍କୁ ନୁହେଁ କି ଘରର ଆଉ କାହାକୁ ବି ନୁହେଁ। କାହିଁକିନା ମୁଁ ଚାହେଁନି ଯେ ରାଧିକାଙ୍କ ଆତ୍ମହତ୍ୟା କଥାକୁ ନେଇ ଆମ ଘରେ କିଛି ଅଶାନ୍ତି ହଉ। ସୋ ଠିକ୍ ଅଛି, ମୁଁ କାହାକୁ କହିବି ନାହିଁ ଯେ, କିନ୍ତୁ ରାଧିକା ଭଳି ଝିଅ ଆତ୍ମହତ୍ୟା କରିବାକୁ ବାହାରିଲା, ଏଥିପାଇଁ ଆମ ବହୁତ ଆଶ୍ଚର୍ଯ୍ୟ ହେଉଛି। ମୋତେ ଏ କଥାଟା ଭାରି ଖରାପ ଲାଗୁଛି। ଏ କଥା ମୋତେ ବି ବହୁତ ଖରାପ ଲାଗିଲା ବାପା, ହେଲେ ଠିକ୍ ଅଛି, ଏ ବିଷୟରେ ମୁଁ ରାଧିକାଙ୍କ ସହିତ କଥା ହେବି। କିନ୍ତୁ ବାପା, ଏବେ ଆପଣ ରାଧିକାଙ୍କୁ କିଛି ବି କହିବେନି, ପ୍ଲିଜ୍। ଚାଲ ବାବା, ଇଏ ରାଧିକା,
राधिका ये मो शाशु और ससुर। हेला मा हेला। हो आउ ये मो ननंद दीपिका जहाँ विषय मु तुमको कहूली आ ये मो हस्बैंड आदित्य। बस मा बस। अरे बस कौन है मा बस तम देह एवं केमती अच्छे झील टी भल लगुच तो आपण माने मो जीवन बंचेले मते गोटे नुआ जन्म देले आ सेत पई ए धन्यवाद शब्दटा बहुत छोट मो बरन कहबे मु आपण मान को पाखरे ऋणी आ जो ऋणटा मु केबे भी सुझे पारिबिनी आ मो पई आपण माने जो असुविधा पड़िले से मु दुखित आपण माने मते क्षमा कर देबे। नाही रे मा सेमिति कहनी तू तो आम झियो भली मते बरं कह तोरे ठीक किछ असुविधा होनी तो आम घर तते भल लगुच तो दुर्गा राधिका किसी खियापिया कला ना ना आमा ये जलखिया किसी खाई आ हाथ रू चा नहीं कि पी दे आ लगुची बोधे राधिका घर लोक आसीगले मु देखिक आस आज्ञा नमस्कार मु सात्विक सात्विक बलिहार सिंह माने राधिका हस्बैंड आ मो बापा नमस्कार आसंतु भितर को आसंतु प्लीज आज्ञा तारटिए खोजुले मु जन जेबे पाई भूल रे भी केबे भूलिनि भल पाए पाउछि मिलु न मिलु न सपना भावी
ସ୍ପନ୍ଦନ ତୋତେ ମୁଁ ପାଏ ତୋଠୁ ନିଜର କିଏ ହବ ରାଧିକା କୁଆଡ଼େ ଚାଲି ଯାଇଥିଲ ତମେ ମୁଁ କେତେ ଟେନସନ ନେଇଥିଲି ଜାଣିଛ ସେ କଥା ଆଜ୍ଞା ନମସ୍କାର ହରି ଓମ୍ ଆପଣ ଦୁଇ ଜଣଙ୍କୁ ମୁଁ ମୋ ଘରକୁ ସ୍ୱାଗତ ଜଣାଉଛି ମୁଁ ହେଉଛି ଭବାନୀ ଭବାନୀ ସିଂ ଦେଓ ଆଉ ମା ତମେ ରାଜ ରାଜେନ୍ଦ୍ର ନା ହଁ ବା ଆପଣ ମୋ ନା ଭବାନୀ ବାବୁ ମାନେ ମୁଁ ଯେଉଁ ଭବାନୀ ବାବୁକୁ ଜାଣିଥିଲି ଭବାନୀ ବାବୁ ତ ହଁ ରାଜେନ୍ଦ୍ର ଏକଦମ ଠିକ କହୁଛ ମୁଁ ହେଉଛି ତମର ସେଇ ଭବାନୀ ଆଉ ତମେ ହେଉଛ ସେଇ ରାଜେନ୍ଦ୍ର ଆରେ ବା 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 ହରି ଓମ୍ ଏ ତ ଏକ ବିଚିତ୍ର ସଂଯୋଗ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି ଆରେ ବୁଝିଲ ପିଲାମାନେ ଏତେ ଦିନ ପରେ ତା ସାଙ୍ଗରେ ଏଠି ମୋର ଦେଖା ହବ ଏକଥା ତ ମୁଁ କେବେ ଭାବିବି ନଥିଲି ସେଇଟା ପୁଣି ଆପଣଙ୍କ ଘରେ ସତରେ ରାଜେନ୍ଦ୍ର ଏତେ ବର୍ଷ ପରେ ଆମ ଦୁଇ ଜଣଙ୍କର ଯେଉଁ ହଠାତ୍ ଦେଖା ସାକ୍ଷାତ ହେଲା ସେଥିରେ ମୋତେ ଯେତେ ଆଶ୍ଚର୍ଯ୍ୟ ଲାଗୁଛି ଆଉ ସେତେ ଖୁସି ବି ଲାଗୁଛି ଆଚ୍ଛା ଇଏ ରାଧିକା ତମର ବୋହୁ ଆମ ନୂଆ ବୋହୁ ସାତ୍ୱିକ ମୋ ପୁଅ ସାତ୍ୱିକ ଭବାନୀ ଅଙ୍କଲ ପ୍ରଣାମ କର ହେଲା ହେଲା ବାବା ହେଲା ହେଲା ଝିଅ ହେଲା ଉଠ ଉଠ ଯା କ ପୁଅ ଖଣ୍ଡେ ପାଇଛୁ ଆଉ ବହୁତ ଲକ୍ଷରେ ଗୋଟେ ଆମେ ଗୋଟିଏ ଗାଁର ଆଉ ସବୁଠୁ ମଜା କଥା ହେଲା ଆମେ ପରସ୍ପର ପରସ୍ପରର ପଡ଼ୋଶୀ ଥିଲୁ ସତରେ ବହୁତ ଖୁସି ଲାଗିଲା ରାଜେନ୍ଦ୍ର ଆଚ୍ଛା ଏବେ ତମେ ରହୁଛ କୋଉଠି ଚନ୍ଦନଗଡ଼ରେ ସେଠି ମୋର ନିଜର ଫାର୍ମ ହାଉସ୍ ଅଛି ଜମିଦାରି କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି ବାସ୍ ସେଇଠି ରହିଯାଇଛି ହରି ଓମ୍ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ଭବାନୀ ବାବୁ ଯାଉ ଆଉ ସେଇ ଭଗବାନଙ୍କ ଦୟାରୁ ଆପଣଙ୍କ ସହିତ ପୁଣି ଦେଖା ହେଲା ମୋତେ ବହୁତ ଖୁସି ଲାଗୁଛି ୟାକୁ ହି କହନ୍ତି ସଂଯୋଗ ରାଜ ରାଜେନ୍ଦ୍ର କେତେବେଳେ କୋଉଠି କାହା ସାଙ୍ଗରେ ଦେଖା ହେବ କେହି ବି କହିପାରିବେ ନାହିଁ ଠିକ କହିଛନ୍ତି ଭବାନୀ ବାବୁ ଏତେ ବର୍ଷ ପରେ କେବଳ ଆମେ ଦୁହେଁ ନୁହେଁ ଆମ ଦୁଇ ପରିବାର ବି ଏକ ହେଇଛନ୍ତି ଏଠି ମୁଁ ଆପଣଙ୍କ ସାମ୍ନାରେ ଏକୁଟିଆ ନୁହଁ ମୋ ପୁଅ ବୋହୁ ଦୁଇ ଜଣ ଯାକ ଅଛନ୍ତି ଆସ ଆଜି ମୁଁ ମୋ ପରିବାର ସହିତ ତମକୁ ମିଶେଇବି ହଁ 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 ଆ ଆସ ଆସ ବସ ରାଜେନ୍ଦ୍ର ବସ ଆରେ ଶାରଦା ଠିଆ ହେଲ କାହିଁକି ବସ ବାବା ବାବା ବୁଝିଲା ରାଜେନ୍ଦ୍ର ଇଏ ହେଉଛି ଶାରଦା ମୋ ସ୍ତ୍ରୀ ନମସ୍କାର
ଆଉ ଇଏ ହେଉଛି ମୋ ବଡ଼ ପୁଅ ଆଦିତ୍ୟ, ଆଉ ଇଏ ହେଉଛି ଏ ଘରର ସର୍ବେସର୍ବା ରାଗ ରାଗିଣୀ, ଆଉ ଇଏ ମୋ ଝିଅ ଦୀପିକା। ଭାଉଜଙ୍କର ମନେ ଥାଉ କି ନଥାଉ, କିନ୍ତୁ ମୋର ତାଙ୍କ କଥା ଆଉ ସେ ଯେଉଁ ପତ୍ର ପୋଡ଼ା କରନ୍ତି ନାହିଁ, ମୋର ସେ ଖାଦ୍ୟଟି ବହୁତ ମନେ ଅଛି। ଆଚ୍ଛା ରାଜେନ୍ଦ୍ର, ଏବେ ଗାଁ ଖବର କ'ଣ? ସେ କ୍ଷେତ, ସେ ଆମ୍ବ ତୋଟା, ଆଉ ସେ କୁଳୁ କୁଳୁ ହେଇ ବହିଯାଉଥିବା ନଈ, ଆଉ ଧାଡ଼ିକି ଧାଡ଼ି ଠିଆ ହେଇଥିବା ତାଳ ଗଛ, ବହୁତ ମନେ ପଡ଼ୁଛି ରେ ରାଜେନ୍ଦ୍ର। ସତ କହୁଛି ଭବାନୀ ବାବୁ, ମୋର ବି କାହା କଥା ମନେ ବହୁତ ପଡ଼େ। ବହୁତ ବର୍ଷ ହେଲା କିନ୍ତୁ ଗାଁକୁ ଯାଇନି, ବହୁତ ବର୍ଷ ହେଇଯିବ। ଖାଲି ଗାଁ କାହିଁକି, ସେ ଗାଁରେ ଘଟିଥିବା ପିଲାଦିନର ସବୁଯାକ କଥା ମୋର ଏବେ ବି ଟିକିନିକ କରି ମନେ ଅଛି। ଆରେ ରାଜେନ୍ଦ୍ର, ଖାଲି ପିଲାଦିନ ନା, ପିଲାଦିନେ ଯେଉଁ ସବୁ ଦୁଷ୍ଟ କରୁଥିଲ ସେ କଥା ଭବାନୀ ବାବୁ, ଏ ପିଲାଙ୍କ ଆଗରେ ଏସବୁ କଥା କାହିଁକି? ଏ ଶୁଣନ୍ତୁ ମୋ ଭବାନୀ ବାବୁ, ମୁଁ ଗୋଟେ କଥା ଭାବୁଥିଲି, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ପରିବାରକୁ ନେଇକି ଆମ ମହଲକୁ ଚାଲନ୍ତୁ, ଆମେ ସେଇଠି ନୂଆ ବର୍ଷ ମନେଇବା, ନା କ'ଣ କହୁଛନ୍ତି? ମାନେ ନୂଆ ବର୍ଷ ମନେଇବା ଏବେ, ମାନେ ଏଇ ସାଙ୍ଗେ ସାଙ୍ଗେ ଯିବାକୁ ହବ? ହଁ ହଁ, ଆରେ ବିଲକୁଲ, ଏବେ ଏଇଟା ମୋ ଅନୁରୋଧ। ସାଙ୍ଗ ହେଇ ଆମେ ନୂଆ ବର୍ଷର ଖୁସି ମନେଇବା, ତା ଛଡ଼ା ଆମେ ଦୁଇ ପରିବାର ପରସ୍ପର ଭିତରେ ଟିକେ ମିଳାମିଶା ହବା, ନା କ'ଣ କହୁଛନ୍ତି? ଯାହା ହେଲେ ବି ଭବାନୀ ବାବୁ, ଆମେ ଦୁହେଁ ସିନା ପିଲାବେଳୁ ପରସ୍ପରକୁ ଜାଣନ୍ତି, କିନ୍ତୁ ଏବେ ଆମ ଦୁଇ ପରିବାର ପରସ୍ପରକୁ ଜାଣିବେ, ଏକାଠି ଖୁସି ମନେଇବେ, ଏଇଟା କେତେ ବଡ଼ କଥା। ହଁ, ତମେ ଯାହା ଭାବିଛ ଠିକ ରାଜେନ୍ଦ୍ର। ତେବେ ଚାଲ ଆଦିତ୍ୟ, ରାଜେନ୍ଦ୍ର ଯେତେବେଳେ ଡାକୁଛି ମୁଁ ତାକୁ ମନା କରିପାରିବି ନାହିଁ। ଚାଲ ସମସ୍ତେ ଯାଇ ତା ଘରକୁ ଥରେ ବୁଲି ଆସିବା। ଚାଲନ୍ ଚାଲନ୍ ଚାଲନ୍, ସମସ୍ତେ ଚାଲନ୍ତୁ, ବହୁତ ଖୁସି ମନେଇବା। ସବୁ ବୁଝିଲି, ରଖୁଛି। ମା, ବାପା ଆପଣଙ୍କୁ ଫୋନ୍ କରିଥିଲେ ନା? ମାନେ ସେମାନେ କଟକରେ ପହଞ୍ଚିଗଲେ ନା? ରାଧିକା ବାପାଙ୍କୁ ମିଳିଗଲା ନା? ସେ ରାଧିକା ସେଠି କରୁଥିଲା କ'ଣ? ମା, ବାପା ରାଧିକାକୁ ବହେ ଗାଳି ଦେଇଛନ୍ତି କି ନାହିଁ? ଲୋପା ଲୋପା ଲୋପା, କ'ଣ ଯେ ମୁଁ ତତେ କହିବି? ଆରେ ଦୟାକରି ପାଟି ବନ୍ଦ କରି ଟିକେ ଚୁପ୍ ହେଇକି ବସ। ଗୋଟାଏ ଥରରେ ତୁ ଯଦି ଏତେ ପ୍ରଶ୍ନ ମତେ ପଚାରିବୁ, ତାହେଲେ ମୁଁ ତୋର କୋଉ ପ୍ରଶ୍ନର ଉତ୍ତର ଦେବି? ଦେଖୁଛୁ ତ, ମୋ ମୁଣ୍ଡ ପୁରା ପୁରି ଟିଣ ହେଇକି ଅଛି, ଆଉ ସେଥିରେ ପୁଣି କଚର କଚର କଚର। ବାପା ଆପଣଙ୍କ ଫୋନରେ ଏମିତି କ'ଣ କହିଲେ କି ଆପଣଙ୍କ ମୁଣ୍ଡଟା ପୁରା ଟିଣ ହେଇଯାଇଛି? ତୋ ଶ୍ୱଶୁର ମତେ ଫୋନ କରିଥିଲେ, ଆଉ କହିଲେ ଯେ ରାଧିକା ବେହୋସ ହେଇ ରାସ୍ତାରେ ପଡ଼ିଥିଲା, ଆଉ କୋଉ ଗୋଟେ ପରିବାର ଲୋକ ତାଙ୍କ ସାଙ୍ଗରେ କଟକ ନେଇଯାଇଛନ୍ତି। ଆମ ମୁଣ୍ଡ ଏଥିପାଇଁ ଖରାପ ହେଇଛି ଯେ ମୁଁ ସେ ରାଧିକା ଉପରେ ରାଗ ସଜେଇବା ପାଇଁ ମୁଁ ଗୋଟେ ମୌକା ଖୋଜୁଥିଲି, ଆଉ ସେ ମୌକା ବି ମୋ ହାତ ଛଡ଼ା ହେଇଗଲା, ଆଉ ସେଥିରେ ତୋ ଶ୍ୱଶୁର ମତେ ତାଗିଦ କରିଛନ୍ତି ଯେ ସେ ରାଧିକା ଆସିଲେ ମୁଁ କେମିତି ଚୁପ୍ ହେଇକି ରହେ, ତା ସହିତ ଭଲ ବ୍ୟବହାର କରେ, ଆଜ୍ଞା ଆପଣ ହେଇକି ରହେ। ବାପରେ, ଭଲ କଥା ତ, ସେ ରାଧିକା ଆଗରେ ଆମେ ଭଲ ଭାବରେ ଆକ୍ଟିଂ କରିବା କାହିଁକି ଯେ?
ହଁ ହଁ ଲୋପା, ଆମକୁ ତାଙ୍କ ଆଗରେ ଏମିତି ଆକ୍ଟିଙ୍ଗ କରିବାକୁ ପଡ଼ିବ, କାହିଁକି ନା ତୋ ଶ୍ୱଶୁର କହିଛନ୍ତି। ଆଉ ଯୋଉ ପରିବାର ଲୋକ ରାଧିକାକୁ ସାହାଯ୍ୟ କରିଥିଲେ ସେମାନେ ହେଉଛନ୍ତି ତୋ ଶ୍ୱଶୁରଙ୍କର ଚିହ୍ନା ପରିଚୟ ଲୋକ, ଆଉ ତାଙ୍କ ପରିବାରକୁ ନେଇ ତୋ ଶ୍ୱଶୁର ଏଠିକି ଆସୁଛନ୍ତି। ସେମାନେ ସମସ୍ତେ ଏଠିକି ଆସୁଛନ୍ତି? ଆଉ ମା, ଆପଣ ଏ କଥା ଏବେ ମୋତେ କହୁଛନ୍ତି? ମା, ଆମ ଘରକୁ ଏତେ ଗେଷ୍ଟ ଆସିବେ, ଆମ ମୁଁ ଠିକରେ ରେଡି ବି ହେଇନି। ଆପଣ ବିନା ମା, ଆପଣଙ୍କ କଥା ଶୁଣେଇବାରେ ମୋତେ ଲଗେଇଦେଲେ। ମା, ମୁଁ ଯାଉଛି, ମୋ ହେୟାର ଷ୍ଟାଇଲ୍ ଆଉ ମେକଅପ୍ ଟିକେ ଠିକ୍ କରି ଆସିଛି। ହଁ, ଖାନଦାନୀ ଘରର ଝିଅ, ପୁଣି ମୋ ଲୋକ ମଧ୍ୟ ଭାବରେ ଆମ ଘରକୁ ଏତେ ଗେଷ୍ଟ ଆସିବେ, ଆଉ ମୁଁ ଟିକେ ସଜେଇବିନି, ମୁଁ ଆସୁଛି। ମା, ପ୍ରଭୁ ହେ, କି ଭଳିଆ ବୋହୁ ଦୁଇଟା ମିଳିଲେ ମୋତେ, ଗୋଟେ ମନ୍ଦ ବୁଦ୍ଧି ଆଉ ଗୋଟେ ମୁଣ୍ଡ ଦୋଷ। ସାରା ପରିବାରକୁ ସାଙ୍ଗରେ ନେଇକି ଆସୁଛନ୍ତି ମାନେ ତାଙ୍କ ସ୍ୱାଗତ ପାଇଁ ମୋତେ କିଛି ନା କିଛି ବ୍ୟବସ୍ଥା ତ କରିବାକୁ ପଡ଼ିବ। ସେ ସୁମି ବୈଶାଳୀ କୁଆଡ଼େ ମରିଗଲେ କେଜାଣି, କାମ ଚରଣୀ ଗୁଡ଼ା। ଏ ଗୋବିନ୍ଦ, ମନୋହର, ଲାଲି କୁଆଡ଼େ ସବୁ ଯାଇଛନ୍ତି? ମନୋହର, ଭଗବାନ, ଆଉ ଏଇ ହେଉଛି ବଳିଆର ସିଂ ବଂଶର ମଧ୍ୟ ମହଲ। ବାହାରୁ ତ ତମ ମହଲ ବହୁତ ବଡ଼ ସୁନ୍ଦର ଦେଖାଯାଉଛି, ଭିତରେ ବି ଆହୁରି ସୁନ୍ଦର ଦେଖାଯିବ। ଘର ବଳିଆର ସିଂ, ମୋ ବଡ଼ ପୁଅ ହେଲା। ତମେ ଗୋଟେ କାମ କର, ମନୋହର ଗୋବିନ୍ଦ କୁହ ଜିନିଷପତ୍ର ସବୁ ନେଇ ଘରକୁ ଆସିବ। ଆସନ୍ତୁ ମନୋହର ଗୋବିନ୍ଦ, ଜିନିଷପତ୍ର ଶୀଘ୍ର ନେଇକି ଭିତରକୁ ଆସ ହେଲା। ଆସନ୍ତୁ, ଏଇଟା ଆମର ଭବାନୀ ବାବୁ, ଇଏ ପଦ୍ମା ଆମ ମୋତେ ଆଉ ଶାରଦାକୁ ଚିହ୍ନିଲେ ତ ହଁ ହଁ ଚିହ୍ନିବିନି କେମିତି। ଭାଇ ନମସ୍କାର, ଭାଉଜ ନମସ୍କାର। ଶାରଦା, ବୈଶାଳୀଙ୍କ ପାଇଁ ଯେଉଁ ଉପହାର ଆଣିଛ ତାଙ୍କୁ ଦେଇଦିଅ। ରାଗରାଣୀ ଆମା, ଶାଢ଼ୀ ଆଉ ଗହଣା ଆପଣଙ୍କ ପାଇଁ ଆସିଛି।
ଥାଉ ରାଧିକା। ରୁହନ୍ତୁ, ମୁଁ ଟିକେ ବନ୍ଦେଇ ଦିଏ। ଏଥରକ ଆସନ୍ତୁ, ସମସ୍ତେ ଆସନ୍ତୁ। ଆରେ, ତମେ ବୈଶାଳୀର ସାନ ଭଉଣୀ ପଦ୍ମା ନା? ଏଇ ଦେଖ ମ, ଏହା ଭିତରେ ଏତେ ବର୍ଷ ବିତିଗଲାଣି, ମୁଁ କିନ୍ତୁ ତମକୁ ଜମା ବି ଭୁଲିନି। ତମେ ସେତେବେଳେ ରାଜେନ୍ଦ୍ର ଆଉ ବୈଶାଳୀଙ୍କ ଘରକୁ ନିୟମିତ ଯିବା ଆସିବା କରୁ। ମୋର ଯାହା ମନେ ଅଛି, ତମେ ରାଜେନ୍ଦ୍ର ଆଉ ବୈଶାଳୀଙ୍କ ଘରକୁ ଏତେ ପସନ୍ଦ କରୁଥିଲ ଯେ ନିଜ ଘର ଅପେକ୍ଷା ଏଠି ବେଶୀ ସମୟ କଟାଉଥିଲ। ଆଉ ଦେଖ, ବୈଶାଳୀଙ୍କ ଘରେ ଆଜି ବି ତମେ ମହଜୁଦ ଅଛ, ସେଥିପାଇଁ ଆଜି ତମ ସାଙ୍ଗରେ ବି ଦେଖା। ମୋର ଯାହା ମନେ ଅଛି, ତମେ ରାଜେନ୍ଦ୍ର ଆଉ ବୈଶାଳୀଙ୍କ ଘରକୁ ଏତେ ପସନ୍ଦ କରୁଥିଲ ଯେ ନିଜ ଘର ଅପେକ୍ଷା ଏଠି ବେଶୀ ସମୟ କଟାଉଥିଲ। ଆଉ ଦେଖ, ବୈଶାଳୀଙ୍କ ଘରେ ଆଜି ବି ତମେ ମହଜୁଦ ଅଛ, ସେଥିପାଇଁ ଆଜି ତମ ସାଙ୍ଗରେ ବି ଦେଖା ହେଇଗଲା। ଆଉ ଇଏ କିଏ ରାଜେନ୍ଦ୍ର? ମୁଁ ତାଙ୍କୁ ଚିହ୍ନି ପାରିଲିନି। ଇଏ ଭବାନୀ ବାବୁ ଲୋପାମୁଦ୍ରା, ମୋ ବଡ଼ ପୁଅ ବିରାଜର ସ୍ତ୍ରୀ। ଦେଖ ବୈଶାଳୀ, ଇଏ ହେଉଛି ମୋ ବଡ଼ ପୁଅ ଆଦିତ୍ୟ, ଆଉ ଇଏ ହେଉଛି ମୋ ବଡ଼ ବୋଉ ଦୁର୍ଗା, ଆଉ ଇଏ ହେଉଛି ମୋ ସାନ ବୋଉ ଲିସା, ଆଉ ଇଏ ହେଉଛନ୍ତି ମୋ ସମୁଦ୍ରୀ, ଆଉ ଇଏ ହେଉଛି ଆମ ଘରର ହର୍ତ୍ତାକର୍ତ୍ତା ରାଗ ରାଗିଣୀ। ଏ ତ ଭାରି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲାଣି। ଇଏ ପଦ୍ମା ବି ତ ଗୋଟେ ପାରୁଦ କଥା, ଥରେ ନିଆଁ ଲାଗିଗଲେ ପରିସ୍ଥିତି ସମ୍ଭାଳି ହେଇଯିବ। ନା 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 ନା, ମୋତେ ସମ୍ଭାଳିବାକୁ ପଡ଼ିବ ନା। ଭବାନୀ ବାବୁ ଆସନ୍ତୁ ଭିତରକୁ ଆସନ୍ତୁ। ଆରେ ସମସ୍ତେ ଆସ ଭିତରକୁ ଆସ ନା, ଏଇଠି ଦ୍ୱାର ବନ୍ଧରେ ସବୁ ମିଳାମିଶା ହବ। ଆସ ଆସ ଭିତରକୁ ଆସ, ସମସ୍ତେ ଆସ। ଆରେ ବା ରାଜେନ୍ଦ୍ର, ବା କି ସୁନ୍ଦର ମହଲ ତମର, ଦେଖିଲେ ତ ଆଖି ଲାଖି ଯାଉଛି। ଆଜି ବି ତମର ଥାଟ ଭାଟ ଯେମିତି ଥିଲା ସେମିତି ଅଛି, ବୁଝିଲ ଶାରଦା? ରାଜେନ୍ଦ୍ର ସବୁବେଳେ ବ୍ୟବସାୟରେ ହଉ କି ତା କାମଦାମରେ ହଉ, ସବୁବେଳେ ନମ୍ବର ୱାନ୍, ମାନେ ସବୁବେଳେ ସିଏ ଆଗରେ। ଆଉ ବୈଶାଳୀ ବି ସେମିତି, ସିଏ ତାଙ୍କର ରୋଷେଇବାସ ହଉ କି ଘରର କାମଦାମ ହଉ, ସମସ୍ତଙ୍କଠୁ ଉପରେ। ହଁ, ସତ କଥା,
ବୈଶାଳୀ ଯେମିତି ସୁନ୍ଦର ଆଉ ସୁଶୀଳା, ତାଙ୍କ ପିଲାମାନେ ବି ଠିକ୍ ସେମିତି ସଂସ୍କାରୀ ଆଉ ସୁନ୍ଦର। ସାତୁକି ବି ବହୁତ ସୁନ୍ଦର ଆଉ ସଂସ୍କାରୀ ପୁଅଟିଏ ତମର। ଠିକ୍ ତମରି ସ୍ୱଭାବର ସେ ହେଇଛି। ଭବାନୀ ବାବୁ, ଇଏ ମୋର ଆଉ ପଦ୍ମାର ପୁଅ ସତ୍ୱିକ। ବିରାଜ ମୋ ବଡ଼ ପୁଅ ଆଉ ଇଏ ଆମ ସାନ ପୁଅ।